ସବୁ ସୀମା ଟପି ସାରିଲେଣି ଜମି ଦଲାଲ, ସରକାରୀ ଜମି ବିକ୍ରି କରି ମାଲେମାଲ। ଏବେ ନଜର ରହିଛି ସ୍କୁଲ ଜମି ଉପରେ। ରାଉରକେଲା ଗର୍ଜନ ବିବେକାନନ୍ଦ ହାଇସ୍କୁଲର ପାଖାପାଖି 40 ଡିସମିଲ ଜମି ମାଫିଆଙ୍କ କବ୍ଜାରେ। ସ୍କୁଲ ଆରମ୍ଭରୁ ଦାନ ସ୍ୱରୂପ ଦିଆଯାଇଛି 136 ଡିସମିଲ ଜମି, ଯାହା ପରବର୍ତ୍ତୀ ସମୟରେ ସ୍କୁଲ ନାଁରେ ପଟା ମଧ୍ୟ ହୋଇଛି। ହେଲେ 136 ଡିସମିଲ ଜମିରୁ ପାଖାପାଖି 40 ଡିସମିଲ ଜମି ମାଫିଆଙ୍କ କବ୍ଜାରେ, ଯାହାକୁ ବିକ୍ରି କରିବା ପାଇଁ ଚାଲିଛି ଯୋଜନା। ଗ୍ରାମବାସୀମାନଙ୍କ ଅଭିଯୋଗ ଯେ କିଛି ସ୍କୁଲ କର୍ମଚାରୀ ଏବଂ ସରପଞ୍ଚ ମିଶି ଜମି ମାଫିଆଙ୍କୁ ସ୍କୁଲ ଜମିକୁ ହଡପ କରିବାରେ ସାହାଯ୍ୟ କରୁଛନ୍ତି। ଗାଁବାଲା ତରଫରୁ ଆମର ଡିମାଣ୍ଡ ଅଛି ସ୍କୁଲ ଜମିକୁ ଡିମାର୍କେସନ କରାଯାଉ, ଆଉ ଯେତିକି ସ୍କୁଲ ଜମି ସରକାରୀ ଅନୁଯାୟୀ ବାହାରୁଛି ତାକୁ ସ୍କୁଲକୁ ହସ୍ତାନ୍ତର କରାଯାଉ। ସ୍କୁଲ ଜମି ହାତେଇବାକୁ ଚେଷ୍ଟା କରୁଥିବା ଦଲାଲ ଜମି ନ ଛାଡ଼ିବା ପାଇଁ ଚଳାଇଛନ୍ତି ଚକ୍ରାନ୍ତ। ଏନେଇ ସରପଞ୍ଚଙ୍କ ନେତୃତ୍ୱରେ ଗାଁରେ ବସିଥିଲା ପଲ୍ଲୀସଭା। ଅନ୍ୟପଟେ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ସହ ସରପଞ୍ଚ କହିଛନ୍ତି ସ୍କୁଲ ଜମି ଫେରାଇ ଆଣିବାକୁ ଚେଷ୍ଟା କରାଯିବ। ଯଦି ଗାଁବାଲା ଚାହୁଁଛନ୍ତି, ଯଦି ପ୍ରକୃତରେ ସ୍କୁଲ ଜାଗା ବାହାରେ ଥାଏ ତାହେଲେ ଡିମାର୍କେସନ କରନ୍ତୁ, କିନ୍ତୁ ମୋ କହିବା କଥା ହେଉଛି ଯେ ୟାକୁ ବେଶୀ ବା କୋର୍ଟ କଚେରୀକୁ ନ ନେଇକି ଯଦି ପ୍ରକୃତରେ ଜାଗା ବାହାରକୁ ବାହାରେ ଯଦି କାହା ରହିଯାଇଥାଏ କିଛି ଜାଗା, ତାହେଲେ ଆପସ ଆଲୋଚନା ମାଧ୍ୟମରେ ସମାଧାନ ହେଉ, ମୁଁ ଏହା ଚାହୁଁଛି। ହଁ, ଏ ପଲ୍ଲୀ ସଭାରେ ଆମେ ସ୍କୁଲର ଯେଉଁ ଜାଗା ଅଛି ତାକୁ ଡିମାର୍କେସନ କରେଇକି ସ୍କୁଲର ଯେତିକି ଜାଗା ଅଛି ଆମେ ତାକୁ ଦେବୁ। ମାଫିଆଙ୍କ କବ୍ଜାରୁ ସ୍କୁଲ ଜମି ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ତେବେ କେତେ ଶୀଘ୍ର ଏହାକୁ ମାଫିଆଙ୍କ କବଳରୁ ମୁକ୍ତ କରାଯାଇପାରିବ ତାକୁ ଦେଖିବାକୁ ବାକି ରହିଲା। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।